ବାସ୍ତବରେ ଆମର ଯିଏ ଜଣେ ସହକର୍ମୀ ସନ୍ତୋଷ ମହାନ୍ତିଙ୍କୁ ଏମାନେ ଅତ୍ୟନ୍ତ ଅମାନୀୟ ଭାବରେ ଆକ୍ରମଣ କଲେ, ତାକୁ ହାଣିଲେ ଏବଂ ରାସ୍ତାରେ ଫୋପାଡ଼ି ଦେଲେ, ମରିଗଲା ଭାବିକି ରାସ୍ତାରେ ଫୋପାଡ଼ି ଦେଲେ। ଏବଂ ଏ ଘଟଣା ଆସିକି 5 ଦିନ ହେଲା ଘଟିଲାଣି ଏବଂ ପୋଲିସ ବି ମଧ୍ୟ ବି ତାକୁ ରେସ୍କ୍ୟୁ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାମାନେ ଯେଉଁମାନେ ଏ ଅପରାଧରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାନାହିଁ। ଏବଂ ସେ ଅପରାଧୀମାନେ ମୁଖ୍ୟତଃ ଭାବରେ ଯିଏ ଛଇତାନା ସରପଞ୍ଚ ରୀନା ପ୍ରଧାନ, ତାଙ୍କ ସ୍ୱାମୀ ଯୁଧିଷ୍ଠ ପ୍ରଧାନ ଏବଂ ତାଙ୍କ ସହଯୋଗୀମାନେ ସମସ୍ତେ ବୁଲୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ଘରେ ରହୁଛନ୍ତି। ଏବଂ ଛଇତାନା ପୋଲିସ ମଧ୍ୟ ଜାଣିଛି, ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେଉଛି କେମିତି ସେମାନେ ଭଲରେ ରହିବେ ବୋଲି। ଏଇଟା କ'ଣ ହେଉଛି ଆଜ୍ଞା, ଓଡ଼ିଶାର ନ୍ୟାୟ? ନବୀନ ପଟ୍ଟନାୟକ ଏପଟେ ସ୍ୱଚ୍ଛତା କଥା କହୁଛନ୍ତି, ଜିରୋ ଟଲରାନ୍ସ କରପ୍ସନ୍ କଥା କହୁଛନ୍ତି, 5T କଥା କହୁଛନ୍ତି, କିନ୍ତୁ ଏପଟେ ପୋଲିସ ଆସିକରି ଅପରାଧୀମାନଙ୍କୁ ସୁରକ୍ଷା ଦେଉଛି। ଏବଂ ଯିଏ ଆକ୍ରମଣ କଲେ, ଯେଉଁ ପିଲାଟା ଆଜି ଆକ୍ରମଣରେ ଆଜି ଶିକାର ହେଲା, ସେ ଆଜି ନ୍ୟାୟ ପାଉନି, ତା ପରିବାର ଆଜି ରାଜରାସ୍ତାରେ ବୁଲୁଛନ୍ତି ନ୍ୟାୟ ପାଇବା ପାଇଁ। ଯଦି ଏଇଭଳିଆ ଅବ୍ୟାହତ ପୁରୀ ଜିଲ୍ଲାରେ ଚାଲେ, ତାହେଲେ କେଉଁମାନେ ନିର୍ଭୟରେ କାମ କରିବେ? ସାମାଜିକ କର୍ମୀମାନେ କେଉଁମାନେ ଦୁର୍ନୀତି ବିରୁଦ୍ଧରେ ସତ୍ୟବାନ କରିବେ? ଏଠି ତ କୋଟି କୋଟି ଟଙ୍କା ଲୁଟ୍ କରି ଏମାନେ ଖାଉଛନ୍ତି। ତେଣୁ ପୋଲିସ ରଖା ହେଇଛି, ଆମେ ପୋଲିସ ମାନଙ୍କୁ ରଖିଛୁ ଯେ ଏମାନେ ଧନଜୀବନ ସୁରକ୍ଷା କରିବେ, ଲୋକମାନଙ୍କୁ ନ୍ୟାୟ ଦେବେ, ଲୋକମାନଙ୍କ ଜୀବନ ପ୍ରତି ବିପଦ ଥିଲେ ତାକୁ ସେମାନେ ସୁରକ୍ଷା ଦେବେ। କିନ୍ତୁ ଏଠି ପୋଲିସ ପୁରା ଦଲାଲ ଭାବରେ କାମ କରୁଛି ବିଜୁ ଜନତା ଦଳର। ପୋଲିସ ଏଠି ଅପରାଧୀମାନଙ୍କ ଗୋଟେ ଟଙ୍କା ଖାଇକିରି ଏମାନେ କାମ କରୁଛନ୍ତି। ଏମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦିଆଯାଇଛି ଆଜ୍ଞା, ନ କରିବା ପାଇଁ ଆରେଷ୍ଟ। ଏ ହେଉଛି ପୋଲିସ ଆଇସି ଏବଂ DSP। ତେଣୁ ଆଜି ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏଇ ଆନ୍ଦୋଳନ ଆମର ଅବ୍ୟାହତ ରହିବ ଏବଂ ଜେଲ୍ ଭର ଆନ୍ଦୋଳନ ମଧ୍ୟ ବି ହେବ ଆଗାମୀ ଦିନରେ ଆମର। ଶୁଣନ୍ତୁ, ସୂଚନା ଅଧିକାର ଆଇନଟା ହେଇଛି ଆଜ୍ଞା ମୁହଁ ଖୋଲିବା ପାଇଁ। ଏଇଟା ସାମ୍ବିଧାନିକ ଅଧିକାର ଯେ ଯଦି ପ୍ରଶାସନରେ ଦୁର୍ନୀତି ହେଉଥିବ, ପ୍ରଶାସନରେ ସୂଚନା ନଥିବ, ତାହେଲେ ସାଧାରଣ ଲୋକଟା ଏ କଥା କହିବ। ଏବଂ ନବୀନ ପଟ୍ଟନାୟକ ଏବେ ଆଜ୍ଞା ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ, ସବୁ ସରକାରୀ ଅଫିସରେ ଲେଖିକି ମାରିଛନ୍ତି ଯେ ଶାସନ ବ୍ୟବସ୍ଥାର ମୂଳପିଣ୍ଡ ହେଉଛନ୍ତି ନାଗରିକ, ପ୍ରଶାସନ ହେଉଛି ତାଙ୍କର ହେଉଛି ଗୁମାସ୍ତା ବା ପ୍ରଶାସନ ତାଙ୍କ ନିକଟରେ ଉତ୍ତରଦାୟୀ ରହିବ। ଏଇ କଥା ତ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି। ଆମେ ତ ସେଇ କାମ କରୁଛୁ, ଆମେ କ'ଣ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ଆମେ କ'ଣ ଯାଉଛୁ ଦେଶର ସମ୍ବିଧାନ ବିରୁଦ୍ଧରେ? ଆମେ କ'ଣ, ଆମେ ତ ସୂଚନା ଅଧିକାର ଆଇନଟାକୁ ବ୍ୟବହାର କରୁଛୁ ସମ୍ବିଧାନର ସୁରକ୍ଷା ପାଇଁ, ପ୍ରଶାସନକୁ ଉତ୍ତରଦାୟୀ କରିବା ପାଇଁକା। ଏଥିରେ ଭୁଲ କ'ଣ ରହିଲା? ଏମାନେ କାହିଁକି ଲୋକମାନଙ୍କୁ ହତ୍ୟା କରିବେ? ଯଦି ଆମେ କିଛି ଭୁଲ କଲୁ, ଆମ ବିରୁଦ୍ଧରେ FIR କରାଯାଉ, ଆମକୁ ପୋଲିସ ଆରେଷ୍ଟ କରୁ, ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ତମେ କ'ଣ ମର୍ଡର କରିବ, ହାଣିବ, ମାରିବ? ଏଇଟା କ'ଣ ଓଡ଼ିଶାଟା କ'ଣ କାହାର ପୈତୃକ ସମ୍ପତ୍ତି? ଇଏ ବଞ୍ଚିବାର କ'ଣ ଆମର କାହାର ଅଧିକାର ନାହିଁ? ଆମେ ଯେଉଁମାନେ ଆଟି ଆକ୍ଟିଭିଷ୍ଟ ହେଉଛୁ, ଆମେ କେତେ ଖାଉଛୁ, କେତେ ଲୁଟ୍ କରୁଛୁ, ଆମ ନାଁରେ FIR ଦିଆଯାଉ।